ওম আদি অনাদি অনন্ত আত্মেভ্যো ভগবতে অবধূত বায়া পাগলা দেবায় নমো নমঃ। ଜୁଆ ଖେଳ ପରି ସର୍ବଦା ରଖ ନାମେ ବିଶ୍ୱାସ, ହାରିବା ଜିଣିବା ଉଭୟେ ଥାଉ ସତତ ଆସ। ରୂପ ଗଟି ଚିନ୍ତା କରିଲେ ନାମେ ଚିତ୍ତ ମଜଇ, ନାମ ରସ ଆସ୍ୱାଦନରେ ରୂପୁ ଶ୍ରଦ୍ଧା ତୁଟଇ। ତାହାଙ୍କୁ ଦର୍ଶନ କରିଲେ ପ୍ରାଣୀ ହୁଅଇ ମୁକ, ଯେ ଯାଏ ଦର୍ଶନ ନୋହିଛି ହୁଏ ସେବକ ବକ। ଜଳ ଅନ୍ନ ସ୍ୱାଦୁ କିପରି କେହି କହି ନ ପାରେ, ଆସ୍ୱାଦନ କରି କେବଳ ସର୍ବେ ଥାନ୍ତି ପ୍ରେମରେ। ସେହିପରି ଭଗବାନଙ୍କ ତତ୍ତ୍ୱ ଯେହୁ ଜାଣଇ, କେବେ କାହାର ଆଗରେ କହି ନ ପାରେ ସେହି। ସ୍ୱର୍ଗ ନର୍କ ସୁଖ ଦୁଃଖକୁ ଭକ୍ତ ଭୋଗୀ ଜାଣଇ, ପ୍ରକାଶ କରିବା କ୍ଷମତା ଜାଣିଲେ ନ ଥାଇ। ସେପରି ଏ ଜନ୍ମ ମରଣେ ଅଛି ଯେଉଁ ରହସ୍ୟ, କାହାର ନଥାଏ ଶକତି କରିବାକୁ ପ୍ରକାଶ। ଭବେ ବାହାଦୁରୀ ନିମିତ୍ତ କରି ନାନା ବକ୍ତୃତା, ଆପଣା ପ୍ରାଧାନ୍ୟ ଦେଖାନ୍ତି ନରେ ହଲାଇ ମଥା। କେହି କହେ ଜୀବ ଜଡ଼ତ ଚୈତନ୍ୟ ପରମ, କାହାର ମତରେ ପରମ ବ୍ରହ୍ମ ସରବ ଜାଣ। ନାନା ମୁନିଙ୍କର ଏପରି ମତ ଅଟଇ ଭିନ୍ନ, ଧର୍ମର ତତ୍ତ୍ୱ ଗୁପତେ ରହିଛି ତା କାରଣ। ଛତ୍ରପତି ଗୁରୁ ଅଟନ୍ତି ସବୁ ବର୍ଣ୍ଣରେ ରାଜା, ଆପେ କରି ପୁଣି କରାଉ ଥାନ୍ତି ଆପଣା ପୂଜା। ସେ ନାମକୁ ଜପ କରିନ ଶିବ ହଇଲେ ଯୋଗୀ, ସେ ନାମ ପ୍ରଭାବେ ନାରଦ ହୋଇଗଲେ ବୈରାଗୀ। ଆରତରେ ନାମ ଜପିଲେ ହୁଏ କଷ୍ଟ ମୋଚନ, ବିଦୁରିତ ହୁଏ ସଙ୍କଟ ଜାତ ହୁଅଇ ପ୍ରେମ। ନାମ ପ୍ରଭାବରେ ଧ୍ରୁବ ହିଁ ଧ୍ରୁବ ପଦ ଲଭିଲେ, ନାମ ପ୍ରଭାବରେ ହନୁଟି ସପ୍ତ ସିନ୍ଧୁ ଡେଇଁଲେ। ନାମ ହିଁ କଳିର କଳୁଷ ବିଭଞ୍ଜନ କରଇ, ନାମ ପ୍ରଭାବରେ ଭୂଷଣ୍ଡ କାକ ଜ୍ଞାନୀ ଅଟଇ। ଅତି ଖଳ ହେଲେ ବିଷୟ ରସେ ସଦା ମଜନ୍ତି, ହରି ନାମ ରସ ସଲିଳେ କେବେ ନ ବୁଡ଼େ ମତି। ନାମ ଏ ଜଗତେ ଅଟଇ ଶଶି କିରଣ ସମ, କରୁଥାନ୍ତି ସନ୍ଥ ଚକୁର ତାକୁ ସର୍ବଦା ପାନ। ନାମଟି ତପସ୍ୟା ବୋଲାଏ କଳି କାଳେ କେବଳ, ସଂହାରକ ଶିବ ଅଟନ୍ତି ପାଇ ତପର ବଳ। ତପ ବଳେ ବିଷ୍ଣୁ ସକଳ ଜଗତକୁ ପାଳନ୍ତି, ତପ ବଳେ ପୁଣି ବିଧାତା ଧରା ଧାମ ରଚନ୍ତି। ତପ ବଳେ ଶେଷେ ଧରନ୍ତି ଏହି ମହୀର ଭାର, ତପସ୍ୟାରେ ପ୍ରାଣୀ ମରଣ ଜିଣି ହୁଏ ଅମର। ଯଦି ଆତ୍ମା ସର୍ବ ବ୍ୟାପକ କେବେ ନୁହନ୍ତି ନାଶ,
ତଥାପି ହୃଦୟ ମନ୍ଦିରେ କରୁଥାନ୍ତି ନିବାସ। ତାଙ୍କରି ମାୟା ହିଁ କେବଳ ଅଟେ ବିଶାଳ ତରୁ। ବ୍ରହ୍ମାମଣ୍ଡଳଟି ଫଳଇ ତାର ଶାଖା ଶ୍ରେଣୀରୁ। ଭକତି ସାଧନେ ସୁଗମ ପଥ ସର୍ବସ୍ଥାନରେ। ଭକତ ବିରାଗୀ ବିଷୟେ ଅନୁରାଗୀ ବିଭୁରେ। ସନ୍ଥ ଚରଣରେ ନିମଜ୍ଜି ଥାଏ ଭକ୍ତ ଭଜନେ। ଗୁରୁ ପିତା ମାତା ବାନ୍ଧବେ ତାକୁ ଦେଖେ ଯତନେ। ବିଭୁ ଗୁଣ ଗାଇ ପୁଲକ ତାର ହୁଏ ଶରୀର। ଝର ଝର ତାର ନୟନୁ ବହୁଥାଏ ତିମିର। କାମ ମଦ ଦମ୍ଭ ବଢାଇ ଯେହୁ ତେଜି ନଥାଇ। ତା ହୃଦୟ କେବେ ନ ଛାଡେ ବ୍ରହ୍ମାଣ୍ଡର ଗୋସାଇଁ। ମନ କର୍ମ ଆଉ ବଚନେ ଯେହୁ ଡାକେ ନିଷ୍କାମେ। ତାହାର ହୃଦୟ କମଳେ ସଦା ସେହି ବିଶ୍ରାମେ। ରାଜନୀତି ବିନା ରାଜାଟି ନୁହେଁ ରାଜାରେ ଲେଖା। ଧର୍ମ ବିନା ଧନ କେବେ ନରେ ନ ଦିଏ ଦେଖା। କର୍ମ ସମର୍ପଣ ହରିଙ୍କୁ ନ କରିଲେ ମହିରେ। ସତକର୍ମେ ତାହା ଗଣନା କେବେ ନୁହେଁ ବିଧିରେ। ନମ୍ରତା ବିହୀନ ହଇଲେ ପ୍ରେମ ନୁହେଁ ଉଦୟ। ଭକତି କିପରି ହଇବ ଭାବ ନ କଲେ ଥୟ। ସୁଖ କାହା ପାଇଁ ନ କର ଏହି ମୂଳ ମନ୍ତର। ସର୍ବଧର୍ମ ତ୍ୟାଗ କରିନ ସେବ ଶକ୍ତି ପୟର। ସର୍ବ ପାପରୁ ସେ ତାରିବେ ଏହା ରଖ ମନରେ। ବିଭୁ ପ୍ରୀତି ଅର୍ଥେ କରମ କରି ଯାଅ ମହିରେ। ଶସ୍ତ୍ରରେ ହାଣିଲେ ଆତ୍ମାଟି କେବେ ନୁହେଁ ନିଧନ। ଅଗ୍ନିରେ କଦାପି କେବେ ହୁଏ ନାହିଁ ଦହନ। ଜଳରେ ଆତ୍ମାଟି ନ ବୁଡେ ନ ଉଡାଏ ପବନ। ସର୍ବବ୍ୟାପକ ସେ ହଇନ ବଲାଏ ସନାତନ। ନାନା ଆକାର ସେ ଧରଇ କ୍ରୀଡ଼ା ନିମିତ୍ତ ଭବେ। ତାହାର ଉଦ୍ଦେଶ୍ୟ ବୁଝିବା ଶକ୍ତି ନାହିଁ ଏ ଯିବେ। ଜନମ ମରଣେ ନାହିଁ ସେ ନାହିଁ ତିନି କାଳରେ। ଅଜନିତ୍ୟ ସତ୍ୟ ବୋଲାଏ ହତ ନୋହି ଶରୀରେ। ପୁରୁଣା ବସନ ତେଜିନ ଯେହ୍ନେ ନୂଆ ପିନ୍ଧନ୍ତି। ତେସନେ ଜୀବାତ୍ମା ଘଟକୁ ଛାଡ଼ି ଅନେ ଚଳନ୍ତି। ଅବ୍ୟକ୍ତ ପୁରୁଷ ସେ ଯେଣୁ ଚିନ୍ତା ନ ପାରେ ଚିନ୍ତି। ନାନା ଭାବେ ବଶ ହୋଇ ସେ ଭଗବାନ ବୋଲନ୍ତି। ନିତ୍ୟ ଜାତ ସେହି ଲଭନ୍ତି ନିତ୍ୟ ହୁଅନ୍ତି ମୃତ। ତେବେ କାହା ପାଇଁ କିଏ ସେ ହୁଏ କ୍ରନ୍ଦନେ ରତ। ଜନମ ହୋଇଲେ ମରଣ ଅବଶ୍ୟତ ଘଟଇ। ବେଳରେ ହରଷ ହୋଇନ ବେଳେ କିମ୍ପା କାନ୍ଦଇ। ଆଜି ପାଇଁ କେବେ ନ ବଞ୍ଚ ସବୁ ଦିନକୁ। ନିଜ ପାଇଁ କର୍ମ ନ କରି ସେବା କର ଅନ୍ୟକୁ। ପ୍ରଭୁତ୍ୱ ପଣକୁ ଦେଖାଅ ନାହିଁ କେବେ କାହିଁରେ। ସେବକ ରୂପରେ ସେବାକୁ କରି ଯାଅ ପ୍ରେମରେ। ଏହିପରି ସେବା ଅଟଇ
ଈଶ ସେବାରେ ଗଣ୍ୟ ଆତ୍ମା ରୂପେ ସର୍ବଘଟରେ ପୂରିଛନ୍ତି ସେ ବ୍ରହ୍ମ। ନିସ୍ୱାର୍ଥ ଭାବରେ ଜୀବର ସେବା ଯେବା କରଇ ତା ପାଦ ପଦ୍ମରେ ରେଣୁରେ ହୁଏ ପବିତ୍ରମୟୀ। ଯାହାର ଯେତିକି ସାତ୍ୱିକ ଭାବ କ୍ରମେ ବଢ଼ଇ ପର ଉପକାର ସାଧନେ ତେତେ ସେ ବ୍ରତୀ ହଇ। ଉତ୍ତମ ପଥରେ ପଥିକ ହୋଇ ନିୟ ଅପରେ ପାପ ପ୍ରଲୋଭନ ଜିଣିବ କର୍ମଭୂମି ମହୀରେ। ପରସ୍ପର ସ୍ନେହ ପୋଷଣେ ସ୍ୱର୍ଗ ସୁଖ ପ୍ରାପତ ଜାଣି ଶୁଣି ନରେ ତହିଁରୁ କିମ୍ପା ହୁଅ ବଞ୍ଚିତ। ନିଜେ ସୁଖ ଇଚ୍ଛା କରିଲେ ପରେ ଦିଅ ତାଖରେ ମନ୍ଦବୃତ୍ତି ମାନ ହୃଦୟୁ ଚାଲିଯିବ ତଦୂରେ। ଦେହଟିଏ ମର୍ତ୍ତେ ଅଟଇ ଏକା ବନ୍ଧୁର ଘର ତହିଁ ରହି ନରେ କେବେହେଁ ଅହଙ୍କାରେ ନ ମର। ଅହଙ୍କାର କଲେ ଲଭିବ ପତନକୁ ଅଦିନେ ସବୁ ଅଭିମାନ ଜଳିବ ଚିତାନଳେ ଶ୍ମଶାନେ। ଯଜ୍ଞାଦି କରମ ସାଧନେ ହୁଏ ଧରମ ଲାଭ ଧରମକୁ ଲାଭ କରିଲେ କାଳେ ଭକ୍ତି ସୁଲଭ। ଭକତି ହୋଇଲେ ଜ୍ଞାନଟି କ୍ରମେ ହୁଏ ସଞ୍ଚାର ଜ୍ଞାନବାନ ଲାଭ କରଇ ଏକା ମୁକ୍ତି ପୟର। ବିଷୟ ବୈରାଗ ନହିଲେ ଶ୍ରଦ୍ଧା ଜନମେ ନାହିଁ ବର୍ଣ୍ଣାଶ୍ରମ ଧର୍ମ କରମ ଛାଡ଼ି ନ ପାରେ ସେହି। ମାୟାରେ ଜଡ଼ିତ ହୋଇଲେ ମୁହିଁ ଅଟଇ ଯିବ ମାୟା ପରି ଶୂନ୍ୟ ହୋଇଲେ ମତେ ବ୍ରହ୍ମ ଜାଣିବ। ବିଷୟ ଲାଳସା ବଢ଼ିଲେ କ୍ରମେ ହୁଏ ଆସକ୍ତି ବିଷୟ ବୈରାଗ୍ୟ ଉଦିତେ ତାହା ବୋଲାଏ ଭକ୍ତି। କାକବିଷ୍ଟା ସମ ମଣଇ ଯେହୁ ସପ୍ତ ଲୋକକୁ ବୈରାଗ୍ୟ ବଳରେ ସେବଇ ସେହି ଭକ୍ତି ପଦକୁ। ବିଷୟ ଅଟଇ ସଂସାରେ ଅଗ୍ନି ସମାନ ଜାଣ ଲାଖ ପୁଣି ଏଥି ଅଟନ୍ତି ଯେତେ ମାନବ ଗଣ। ବିଷୟ ଅଗ୍ନିର ସଂଯୋଗେ ସଦା ହୁଅନ୍ତି ନାଶ ତହିଁରୁ ଥାନ୍ତି ସେ ଦୂରେ ସେହି ପ୍ରାଜ୍ଞ ବିଶେଷ। ଅଗ୍ନିକୁ ସ୍ପରଶ କରିଲେ ସ୍ପର୍ଶ ଅଙ୍ଗ ଜଳଇ ବିଷୟ ଅଗ୍ନିର ସଂସ୍ପର୍ଶେ ସଦା ନର ମରଇ। ବିଷୟରୁ ଦୂରେ ଥାଇନ କର କର୍ମ ସାଧନ ଯେପରି ଅଗ୍ନିର ସାହାଯ୍ୟେ ହୁଏ ପାକ ସମ୍ପନ୍ନ। ରଣେ ପଛ ଘୁଞ୍ଚା ନ ଦେଇ ଯେହୁ ଯୁଦ୍ଧ କରନ୍ତି ତାହାକୁ ପ୍ରମାଣ କରିବା କେବେ ନୁହେଁ ଅଯୁକ୍ତି। ଯେ ରମଣୀ କରେ ଭକ୍ତିରେ ସେବାପତି ପୟର ଜନକ ସଦୃଶ ମଣଇ ମନ ମତେ ଅପାର। ଜପ ତପ କିଛି ନ ଜାଣେ ଥାଏ ସ୍ୱାମୀରେ ଚିତ ଉଚିତ ଅଟଇ ତାହାଙ୍କୁ ପ୍ରଣମିବା ସତତ। ଏହି ପୃଥିବୀର ଉଦର ଅଟେ ଅତି ବିସ୍ତାର ଗୁପ୍ତେ ରହିଅଛି ତହିଁରେ ଧନ ରତ୍ନ ଅପାର।
କୃଷିକାରୀ କରି କର୍ଷଣ ନାନା କୃଷି ଲଭନ୍ତି। ଯେତେ ପୀଡ଼ା ହେଲେ ଆନନ୍ଦେ ସବୁ ସହଇ କ୍ଷିତି। ବନଘୋର ସପ୍ତ ସାଗର ପୁଣି ଗିରି ଦୁର୍ଗମ। ଧରିଅଛି ଯେଣୁ ଦୟାରେ କର ତାଙ୍କୁ ପ୍ରଣାମ। ଗଙ୍ଗା ଜଳ ଯେହ୍ନେ ଘେନଇ ସୁଧା ଶୁଦ୍ଧ ପଦାର୍ଥ। ସେ ଭାବେ ଯେ ଦିନ ବଞ୍ଚଇ ହୁଅ ତାଙ୍କୁ ପ୍ରଣତ। କପିଳାନନ୍ଦନ ଅଟଇ ଜଗତରେ ବନ୍ଦନ। ତେଣୁ ଲୋକହିତ ନିମିତ୍ତ ସହେ ସେହି କଷଣ। ବୃକ୍ଷର ଜଗତେ ଉଦ୍ଭବ ପରହିତ ନିମିତ୍ତ। ଯୁଗାଏ ମାନବେ ପତର ଫଳ ପୁଷ୍ପ ସମସ୍ତ। ତଥାପି ଛେଦନ କରିଲେ ବିମୁଖ ସେ ନୁହଁଇ। ଭକ୍ତି କର ତାଙ୍କୁ ସତତ ଏପରି ଯେ ବଞ୍ଚଇ। ଏ ସଂସାର ମିଥ୍ୟା ଅଟଇ ସତ୍ୟ ମଣନ୍ତି ନରେ। ରଜ୍ଜୁଟି ଭୁଜଙ୍ଗ ହୁଅଇ ଯେହୁ ପଡ଼େ ଭ୍ରମରେ। ସେହି ତ ମଙ୍ଗଳ କରତା ଅମଙ୍ଗଳ ହରନ୍ତି। ଭାବ ଅନୁସାରେ ଭକ୍ତଙ୍କ ପାଇଁ ରୂପ ଧରନ୍ତି। ସେ କଥା ପ୍ରସଙ୍ଗେ ତୁଟଇ ଯେହୁ ପାତକ ଯେତେ। ଗଙ୍ଗା ଯେଉଁପରି ପବିତ୍ର କରେ ସକଳ ମର୍ତ୍ତେ। କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ। ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ। ସାଧୁ ପଦ ଯାର ନୟନ କରେ ନାହିଁ ଦର୍ଶନ। ପ୍ରତ୍ୟକ୍ଷରେ ସେହି ଲୋଚନ ଅଟେ ଶିଳା ସମାନ। ହରି ଗୁରୁ ପଦେ ଯାହାର নত ନୁହେଁ ମସ୍ତକ। ସେ ମସ୍ତକ କାଳେ ହୁଅଇ ନାନା ଦୁଃଖ ଦାୟକ। ହରି ଭକ୍ତି ଯାର ହୃଦୟେ କେବେ ପ୍ରବେଶି ନାହିଁ। ସବ ସମାନ ସେ ଅଟଇ ଏଥି ସନ୍ଦେହ କାହିଁ। ହରି ନାମ ଗୁଣ କୀର୍ତ୍ତନ ଯେହୁ ନ କରେ ଜ୍ଞାନ। ଜିହ୍ୱା ଗଟି ତାର ଥିଲେ ସେ ଦୂର ସମାନ। ବଜ୍ରଠାରୁ ଅଟେ କଠିନ ସଦା ତାହାର ଛାତି। ଶ୍ରୀହରି ଚରିତ ଶ୍ରବଣେ ଯାର ନ ଆସେ ପ୍ରୀତି। କାମଧେନୁ ସମ ଅଟନ୍ତି ପ୍ରଭୁ ପରମେଶ୍ୱର। ତାହାଙ୍କର ସେବା କରିଲେ ସୁଖ ହୁଏ ଜୀବର। ପର ସେବା ପାଇଁ ହୁଅଇ ଯେହୁ ବ୍ୟାକୁଳ ଅତି। ତାହାକୁ ଜଗତେ ସରବେ ବଡ଼ ଲୋକ ବୋଲନ୍ତି। କୁବେର ସମାନ କରଇ ଯେହୁ ସଞ୍ଚୟ ଧନ। ତାହାକୁ ସରବେ ମଣନ୍ତି କୀଟ ଠାରୁ ନଗଣ୍ୟ। ନ ଦେଇ ନ ଖାଇ ନ ପିଇ ଧନ ସାଇତି ଥାଇ। ମହୁମାଛି ପରି କାଳେ ହତାଶକୁ ଲଭଇ। ଶବର କାଳେ ପ୍ରବେଶି ଅଗ୍ନି ତାହାର ମୁଖେ। ଦେଇ ମଧୁ ନେଇ ଗମଇ ହୃଦେ ନିଜର ସୁଖେ। ସେହିପରି ଧନୀ ସଞ୍ଚୟ ଧନ ଅକାଳେ ଆସି। ଖଟ କେହି କରେ ହରଣ ବଳାତ୍କାର ପ୍ରକାଶୀ। ଧନ ଅର୍ଜନ କରିଣ ବେଶ୍ୟା ମରଇ ନୀତି। ତାହାକୁ ବଣିକ କୌଶଳେ
ଉଡ଼ାଇ ନ ଦିଅନ୍ତି। ଧନ ନୁହେଁ ସୁଖଦାୟକ କେବେ ଜୀବ ପକ୍ଷରେ, ଚୋର କରୁଥାଇ ଶରଧା ତାକୁ ନୀତି ମନରେ। ରାଜ ଥିଲେ ରାଜ ଭୟଟି ହେଉଥାଏ ସତତ, ଏଣୁ ରାଜଧନ ସୃଜନେ ଦୁଃଖଦାୟକ ନିତ୍ୟ। ଅନାସକ୍ତ ଭାବେ କରମ କରିଯାଅ ମହିରେ, ପରମ ଯୁଗଟି ବୋଲାଏ ଏହା ସର୍ବଶାସ୍ତ୍ରରେ। ବୁଦ୍ଧିମାନ ହେଲେ କର୍ମର ଫଳ ତ୍ୟାଗ କରଇ, ଜନ୍ମବନ୍ଧନରୁ ନିର୍ମୁକ୍ତ ହଇ କାଳ କାଟଇ। ସକଳ ବିଷୟ କାମନା ଯେହୁ ତ୍ୟାଗ କରନ୍ତି, ସେହିମାନେ କାସ୍ଥିତ ଧୀ ପଦବୀକୁ ଲଭନ୍ତି। ଦୁଃଖେ ବିଚଳିତ ନହୀନ ସୁଖେ ନୁହେଁ ଆଶାୟୀ, ରାଗ ଭୟ କ୍ରୋଧ ବର୍ଜନେ ବୁଦ୍ଧି ସ୍ଥିର ହୁଅଇ। ହରଷ ବିମର୍ଷ ନହି ଯେ ଶ୍ରଦ୍ଧାବାନ ସକଳେ, ତାହାର ପ୍ରତିଜ୍ଞା ନୁହଁଇ ଅପ୍ରତିଷ୍ଠା ସୟଳେ। କୁର୍ମଙ୍ଗ ପରି ଇନ୍ଦ୍ରିୟ ଗଣେ ଯେହୁ ରଖଇ, ବୁଦ୍ଧି ବିଚଳିତ ତାହାର କଦା କାଳେ ନୁହଁଇ। ବିଷୟେ ପ୍ରଣୟୀ ହଇଲେ ତହିଁ ରଞ୍ଜଇ ମନ, ଷଡ଼ରିପୁ ଜାତ ହଇନ ବୁଦ୍ଧି ନାଶେ ବହନ। ଇନ୍ଦ୍ରିୟମାନଙ୍କ ବଶରେ ଯେଉଁମାନେ ଥାନ୍ତି, ଜଳ ପବନକୁ ନାଶିଲା ପରି ପ୍ରାଣ ହରାନ୍ତି। ସକଳ କାମନା ତ୍ୟଜିନ ଯେହୁଅଇ ନିଃସ୍ପୃହ, ଶାନ୍ତି ମନ୍ତ୍ର ସେହୁ ଲଭଇ ହଇ ସରବଂଶଃ। ସକଳ ଜୀବର ହଇନ ଥାଏ ସେ ବିନାଶକ, ତାଠାରୁ ଦୂରରେ ରହଇ ସଦା ସଂଯମୀ ଲୋକ। ତାଠାରୁ ଦୂରରେ ରହଇ ସଦା ସଂଯମୀ ଲୋକ। ତାଠାରୁ ଦୂରରେ ରହଇ ସଦା ସଂଯମୀ ଲୋକ।